ମଧୁବନ ଜଙ୍ଗଲରେ ସାନୁ ଚଢ଼େଇ ରହୁଥାଏ। ସାନୁର ପରିବାର କହିଲେ ଦୁଇ ଜଣ ସ୍ତ୍ରୀ ଟିକି ଓ ପୁଅ ଚିକୁ। ସାନୁ ସବୁଦିନ ନଈକୁ ମାଛ ଧରିବାକୁ ଯାଏ, ଆଉ ଟିକି ମାଛ ନେଇ ଜଙ୍ଗଲରେ ବିକେ, ଆଉ ଚିକୁ ସବୁଦିନ ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ଦିନେ ଟିକି ଚଢ଼େଇ ମାଛ ନେଇ ଜଙ୍ଗଲକୁ ଯାଇଥାଏ। ମାଛ ନିଅ ମାଛ, ରୋହି ମାଛ, ଭାକୁର ମାଛ, ଇଲିଶି ମାଛ, ମାଛ ଖାଇବ ଛାଣିକି ପଇସା ଦବ ଗଣିକି। ଟିକିର ଏହିପରି ମାଛ ବେପାର ଦେଖି ଚିଲ ତା ପାଖକୁ ଆସେ ଓ କୁହେ, ଆରେ ଟିକି ଭଉଣୀ, ମାଛ ଗୋଟେ କେତେ ଲେଖା ଦେଲ, ମୋତେ ଗୋଟେ ମାଛ ଦେଲ। ଏଇ ନିଅ ଚିଲ ଭାଇ, ଭାକୁର ମାଛ, ୟାକୁ ନେଇ ଝୋଳ କରିଦେବ, ଭାରି ସୁଆଦିଆ ଲାଗିବ। ହଉ ତାହେଲେ ଟିକି, ମୁଁ ଏବେ ଆସୁଛି। ଆରେ ମାଛଟା ନେଲ ପଇସା ଦେବନି କି? ସକାଳୁ ବାକି ଖାତାରେ ଲେଖିବି ନା କ'ଣ? ଏଯାଏ ମୋର ବଇନି ବି ହେଇନି। କଥା କ'ଣ କି ଟିକି, ମୋ ପାଖରେ ଏବେ ପଇସା ନାହିଁ। ଏଇ 10 ଟଙ୍କାଟା ନିଅ, ବଇନି କରିଦେବ, ବାକି ଟଙ୍କା ମୁଁ କାଲି ଦେବି। ଏମିତି କହି ମାଛ ନେଇ ଚିଲ ସେଠାରୁ ଚାଲିଯାଏ। କିଛି ସମୟ ପରେ ପେଚା ଆସେ, ଆରେ ଟିକି କି କି ମାଛ ଅଛି? ଭାକୁର ମାଛ, ରୋହି ମାଛ, ଇଲିଶି ମାଛ, ତମେ କେଉଁ ମାଛ ନେବ କହୁନ? ମୋତେ ଗୋଟେ ଇଲିଶି ମାଛ ଦିଅ, ଆଉ ଚିଲ ଭାଇ ତ ବଇନି କରିଦେଇଛି, ମୋର ବାକି ଖାତାରେ ଲେଖିଦିଅ, ମୁଁ କାଲି ଟଙ୍କା ଦେବି। ଏମିତି ସବୁ ପକ୍ଷୀ ଆସନ୍ତି ଓ ବାକିରେ ମାଛ ନେଇକି ଯାଆନ୍ତି। ଟିକିର ସବୁ ମାଛ ସରିଗଲେ। ଏହାପରେ ଟିକି ଘରକୁ ଚାଲିଯାଏ। ଆରେ ଟିକି, ଆଜି କେତେ ଟଙ୍କା ହେଲା? ସବୁ ମାଛ ବେପାର ହେଇଗଲା ତ? ସାନୁ, ଆଜି ମାତ୍ର 10 ଟଙ୍କା ହେଇଛି। କ'ଣ ହେଲା 10 ଟଙ୍କା? ଏତେ ମାଛ ନେଇକି ଯାଇଥିଲ, 10 ଟଙ୍କା ହେଲା? କ'ଣ କହିବି ସାନୁ, ସମସ୍ତେ ତ ବାକିରେ ନେଲେ, ପଇସା କୁଆଡ଼ୁ ଆସିବ? ସମସ୍ତଙ୍କୁ ଯଦି ଏମିତି ବାକିରେ ଦେବୁ ତାହେଲେ ଆମେ କେମିତି ଚଳିବା? ଏମିତି କିଛି ଦିନ ବିତିଯାଏ। ଦିନେ ସକାଳୁ ସକାଳୁ ସାନୁ ନଈକୁ ମାଛ ଧରିବାକୁ ବାହାରିଯାଏ। ଚିକୁକୁ ବି ତା ସାଥିରେ ନେଇକି ଯାଏ। ଆରେ ଚିକୁ, ଆଜି ତୁ ବି ମୋ ସହିତ ଚାଲେ, କେମିତି ମାଛ ଧରାଯାଏ ତୁ ବି ଶିଖିବୁ। ହଉ ଠିକ୍ ଅଛି ବାପା, ଚାଲ ଆଜି ମୁଁ ବି ତୁମ ସହିତ ନଈକୁ ଯିବି, କେମିତି ମାଛ ଧରାଯାଏ ମୁଁ ବି ଶିଖିବି। ଏମିତି କହି ବାପ ପୁଅ ନଈକୁ ମାଛ ଧରିବାକୁ ଗଲେ। ନଈରେ ମାଛ ଧରୁଥିବା ବେଳେ ହଠାତ୍ ବହୁତ ଜୋରେ ବର୍ଷା ହୁଏ। ବର୍ଷାରେ ଡଙ୍ଗାଟି ଓଲଟି ଯାଏ ଓ ବାପ ପୁଅ ନଈରେ ଭାସିବାକୁ ଲାଗନ୍ତି। ସାନୁ ଚଢ଼େଇ ପହଁରି ପହଁରି ପଦାକୁ ପଳେଇ ଆସେ, ହେଲେ ଚିକୁ ଛୋଟ ହୋଇଥିବାରୁ ପହଁରି ପାରେନି। ନଈରେ ଭାସି ଭାସି ବହୁତ ଭିତରକୁ ଚାଲିଯାଏ। ଏହାପରେ ବହୁତ ଦୁଃଖୀ ହୋଇ ସାନୁ ଘରକୁ ଫେରି ଆସେ। ଆରେ ସାନୁ, ଏକୁଟିଆ ଆସିଲ, ଚିକୁ କାହିଁ? ଚିକୁ କ'ଣ ଆସିଲାନି କି? ଟିକି, ଆମ ଚିକୁ ଆଉ କେବେ ବି ଆସିବନି। କ'ଣ ହେଇଛି ଆମ ଚିକୁର? ସିଏ ଆଉ କାହିଁକି ଆସିବନି? ତମ ମୁହଁ କ'ଣ ପାଇଁ ଶୁଖି ଯାଇଛି? ଏଇ ତମେ କିଛି କହୁନ କାହିଁକି, କ'ଣ ହେଇଛି ଚିକୁର? ଏହାପରେ ସାନୁ ତାଙ୍କ ସହିତ ଘଟିଥିବା ସବୁ କଥାକୁ କହିଲା। ସାନୁ କଥା ଶୁଣି ଟିକି ପାଗିଳି ପରି ହୋଇ ନଈ କୂଳକୁ ନିଜ ପୁଅକୁ ଖୋଜିବାକୁ ଗଲା, ହେଲେ ତାକୁ ସେଠି ପାଇଲାନି। ଦିନ ସାରା କାନ୍ଦିବାକୁ ଲାଗିଲେ। ଏହା ଦେଖି ଭଗବାନ ତାଙ୍କୁ ସାହା ହେଲେ। ଏମିତି କିଛି ଦିନ ବିତିଗଲା। ଦିନେ ସାନୁ ସକାଳୁ ସକାଳୁ ମାଛ ଧରିବାକୁ ବାହାରିଯାଏ। ଟିକି, ମୁଁ ନଈକୁ ମାଛ ଧରିବାକୁ ଯାଉଛି, ତମେ ଘରେ ଥିବ, ମୁଁ ଶୀଘ୍ର ଫେରି ଆସିବି। ତମେ ପୁଣି
ମାଛ ଧରିବାକୁ ଯାଉଛ, ସେଦିନ କଥାକୁ ଭୁଲିଗଲ ନା କ'ଣ? କ'ଣ କରିବା ଟିକି, ପୁରୁଣା କଥାକୁ ଭାବି କିଛି ଲାଭ ନାହିଁ, ଆମେ ପୁଣି ଚଳିବା ନା ନାହିଁ? ଏମିତି କହି ସାନୁ ନଈକୁ ମାଛ ଧରିବାକୁ ଯାଏ, ମାଛ ଧରି ଘରକୁ ଫେରିଆସେ। ଆରେ ଟିକି, ସବୁଦିନ ଆମେ ମାଛ ଆଣିକି ବିକି ଦେଉଛେ, ଆଜି ଏ ମାଛକୁ ରାନ୍ଧିଲ ଆମେ ଖାଇବା। ଏହାପରେ ସାନୁ ମାଛକୁ କାଟିବାକୁ ଲାଗେ, ଯେମିତି ମାଛକୁ କାଟିଛି ମାଛ ପେଟରୁ ଚିକୁ ବାହାରି ଆସେ। ଚିକୁକୁ ଦେଖି ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ନିଜ ପୁଅକୁ ଫେରିପାଇ ବହୁତ ଖୁସିରେ ରୁହନ୍ତି। ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ଅଣ୍ଡା ଦେଇଥାଏ, ଆଉ ସିଏ ତା ଅଣ୍ଡାକୁ ଖୁବ୍ ଯତ୍ନରେ ରଖୁଥାଏ। ସେଇ ପାଖ ଗଛରେ କାଳିକାଉ ମଧ୍ୟ ଅଣ୍ଡା ଦେଇଥାଏ, ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଆରେ କାଳି, ଆଉ କେତେ ଦିନ ପରେ ଅଣ୍ଡାରୁ ଛୁଆ ବାହାରିବ? ଆରେ ଟିକି, ବାସ୍ ଆଉ ଅଳ୍ପ ଦିନ, ତାପରେ ଆମ ପିଲାମାନେ ବି ସାଙ୍ଗ ହେବେ ଓ ଖୁବ୍ ମଜା କରିବେ। ଏହିପରି ଭାବରେ କଥାବାର୍ତ୍ତା ହୋଇ ଖାଦ୍ୟ ଖୋଜିବାକୁ ଚାଲିଯାଆନ୍ତି ଓ ଖାଦ୍ୟ ଖାଇସାରି ଘରକୁ ଫେରିଆସନ୍ତି। ଏମିତି କିଛି ଦିନ ବିତିଯାଏ। ଦିନେ ସକାଳୁ ସକାଳୁ କାଳିକାଉ ଶୋଇଥାଏ, କାଳିକୁ ଦେଖି ଟିକି କହିଲା, ଆରେ ଏ କାଳି ତ ଏ ଯାଏ ଶୋଇଛି, ମୋତେ ଭାରି ଜୋରରେ ଭୋକ ହେଲାଣି, ଇଏ ଏବେ ଉଠିବନି, ମୁଁ ଯାଉଛି, କିଛି ଖାଇବା ଖାଇକି ଆସେ। ଏମିତି କହି ଟିକି ଚଢ଼େଇ ଖାଦ୍ୟ ଖାଇବାକୁ ଯାଏ। ଏହି ସମୟରେ ସେ ଦେଖିଲା ଯେ ଗୋଟେ ପକ୍ଷୀ ଆଇସ୍କ୍ରିମ୍ ବିକୁଥାଏ। ଆଇସ୍କ୍ରିମ୍ ଦେଖି ଟିକି କହିଲା, ଆରେ ଆଇସ୍କ୍ରିମ୍ ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି, ବହୁତ ଦିନ ହେଲାଣି ଆଇସ୍କ୍ରିମ୍ ଖାଇନି, ଯାଉଛି ଆଜି ଆଇସ୍କ୍ରିମ୍ ଖାଇବି। ଏମିତି କହି ଟିକି ଆଇସ୍କ୍ରିମ୍ ବାଲା ପାଖକୁ ଯାଏ। ଟିକିକୁ ଦେଖି ଆଇସ୍କ୍ରିମ୍ ବାଲା କହିଲା, ଆରେ ଚଢ଼େଇ, ଆଇସ୍କ୍ରିମ୍ ଖାଇବ ନା କ'ଣ? ହଁ, ଆଇସ୍କ୍ରିମ୍ ଖାଇବି ବୋଲି ତ ଏଠିକି ଆସିଛି। ତମର ଭାଗ୍ୟ ଭଲ, ସବୁ ଆଇସ୍କ୍ରିମ୍ ସରିଗଲା, ଆଉ ମାତ୍ର ଗୋଟେ ଅଛି। ଏହି ସମୟରେ କାଳିକାଉ ଆଇସ୍କ୍ରିମ୍ ଦୋକାନ ପାଖକୁ ଆସେ ଓ କୁହେ, ଆରେ ଆଇସ୍କ୍ରିମ୍ ବାଲା, ମୋତେ ଗୋଟେ ଆଇସ୍କ୍ରିମ୍ ଦିଅ। ଆଇସ୍କ୍ରିମ୍ ନାହିଁ, ଗୋଟେ ମାତ୍ର ଅଛି, ସିଏ ଖାଇବେ। ନାଇଁ ନାଇଁ, ସେଇଟା ମୋତେ ଦିଅ। ଟିକି, ତୁ ଆଇସ୍କ୍ରିମ୍ ଖାଆନି, ସେଇଟା ମୁଁ ଖାଇବି। ନାଇଁ ନାଇଁ, ମୁଁ ଆଗ ଆସିଛି, ସେଇଟା ମୁଁ ଖାଇବି। ଏହିପରି ଭାବରେ ଦୁଇ ଜଣ ପାଟିତୁଣ୍ଡ କରିବାକୁ ଲାଗିଲେ। କିଛି ସମୟ ପରେ ଆଇସ୍କ୍ରିମ୍ ବାଲା କହିଲା, ଆରେ ରୁହ ରୁହ, ପାଟିତୁଣ୍ଡ କାଇଁ କରୁଛ? ଯିଏ ଆଗ ଆସିଛି ଏ ଆଇସ୍କ୍ରିମ୍ ସିଏ ଖାଇବ। ଏହାପରେ ଟିକି ଆଇସ୍କ୍ରିମ୍ ନେଇ ଚାଲିଯାଏ, ଆଉ କାଳି ବହୁତ ରାଗିଯାଏ। ସେଇଦିନଠାରୁ ଦୁଇ ଜଣ କଥାବାର୍ତ୍ତା ଆଉ ହେଲେନି। ଦିନେ ଟିକି ଚଢ଼େଇ ଖାଦ୍ୟ ଖାଇବାକୁ ଜଙ୍ଗଲକୁ ଯାଇଥାଏ, ଗୋଟେ ଅଣ୍ଡା ପଡ଼ିଥିବାର ସେ ଦେଖିଲା। ଅଣ୍ଡାକୁ ଦେଖି ଟିକି କହିଲା, ଆରେ ଏଠି ତ କାହାର ଘର ବି ନାହିଁ, ଅଣ୍ଡା କୁଆଡ଼ୁ ଆସିଲା? ସେ ଯାହା ବି ହଉ, ମୁଁ ଏ ଅଣ୍ଡାକୁ ନେଇଯିବି। ଏମିତି କହି ଟିକି ଅଣ୍ଡାକୁ ଧରି ଉଡ଼ିବାକୁ ଲାଗେ। ସେ ଅଣ୍ଡା ଥିଲା ଭୂତ ଚଢ଼େଇର ଅଣ୍ଡା। ସେପଟେ ଘରେ କେହି ନଥିବାରୁ ଦୁଷ୍ଟ ଚିଲ ଟିକି ଓ କାଳିର ସବୁ ଅଣ୍ଡା ଖାଇଦିଏ। ଆରେ ଏ କ'ଣ, ମୋ ଅଣ୍ଡା ସବୁ କିଏ ନେଇଗଲା? ମୋତେ ଲାଗୁଛି ଏସବୁ ସେ କାଳିର କାମ, ସିଏ ହିଁ ମୋ ଅଣ୍ଡାକୁ ଲୁଚେଇଥିବ। ଏମିତି କହୁଥିବା ସମୟରେ କାଳିକାଉ ଆସେ। ନିଜର ଅଣ୍ଡା ନଥିବାର ଦେଖି କାଳି କହିଲା, ଆରେ ଟିକି, ତୁ ମୋର ସବୁ ଅଣ୍ଡା ନେଇଯାଇଛୁ, ଆଜି ମୁଁ ତତେ ଛାଡ଼ିବିନି। ନାଇଁ ନାଇଁ କାଳି, ମୁଁ ତ ଅଣ୍ଡା ନେଇନି, ମୋ ଅଣ୍ଡାକୁ ବି କିଏ ନେଇଯାଇଛି। ଆଚ୍ଛା, ତାହେଲେ ତୋର ସବୁ ଅଣ୍ଡା ନେଇଗଲା ଆଉ ଗୋଟେ ଅଣ୍ଡା ଛାଡ଼ିକି ଯାଇଛି? ହଉ ରେ ଟିକି, ମୁଁ ବି ଦେଖିବି ତୁ କେମିତି ସେ ଅଣ୍ଡାରୁ ଛୁଆ ଫୁଟେଇବୁ। ଏମିତି କହି କାଳିକାଉ ରାଗିକି ସେଠାରୁ ଚାଲିଯାଏ ଓ ଟିକି ଦୁଃଖୀ ହୋଇ
ଅଣ୍ଡାକୁ ଗରମ କରିବାକୁ ଲାଗେ। ଏମିତି କିଛି ଦିନ ବିତିଗଲା। ଦିନେ ଟିକି ଚଢ଼େଇ ଖାଦ୍ୟ ଖୋଜିବାକୁ ଯାଇଥାଏ। ଏହି ସମୟରେ କାଳି ତା ଘରକୁ ଆସେ। ଏଇଟା ହେଉଛି ଠିକ୍ ସମୟ। ଆରେ ଟିକି, ତୁ ମୋର ସବୁ ଅଣ୍ଡା ନେଇଯାଇଥିଲୁ ନା, ଆଉ ଆଜି ମୁଁ ତୋର ଏଇ ଅଣ୍ଡାକୁ ନେଇଯାଉଛି। ଏମିତି କହି କାଳି ଅଣ୍ଡାକୁ ଧରି ଉଡ଼ିଯାଏ। କିଛି ଦୂର ଗଲା ପରେ ଅଣ୍ଡାକୁ ଖାଇବାକୁ ଯାଉଥାଏ। ଅଣ୍ଡା ଭିତରୁ ଗୋଟେ ଭୂତ ଚଢ଼େଇ ବାହାରି ଆସେ ଓ କାଳି କାଉକୁ ସେଇଠି ମାରିଦିଏ। କାଳି କାଉ ତା ରାଗର ଶାସ୍ତି ପାଇଲା।